ମୌଲାନା ତୋକିର ପୁଣି ଥରେ ଓଗାଳିଲେ ବିଷ, କହିଲେ ଆସ ନରେନ୍ଦ୍ର ମୋଦି ଇସଲାମ ଗ୍ରହଣ କର। ମୋଦିଙ୍କୁ କହିଲା କଲମା ପଢ଼। ଅଗ୍ନିପଥ ପ୍ରସଙ୍ଗରେ କହିଲେ ଦେଶରେ ନିଆଁ ଲାଗିବା ନିଶ୍ଚିତ। ଉତ୍ତରପ୍ରଦେଶର ବରେଲିର ମୌଲାନା ତୋକିର ରାଜା ଖାନ୍ ସବୁବେଳେ ଦେଶ ବିରୁଦ୍ଧରେ ଓ ହିନ୍ଦୁମାନଙ୍କ ବିରୁଦ୍ଧରେ ବିଷ ଓଗାଳି ଆସିଛନ୍ତି। ଏବେ ପୁଣି ଥରେ ମୌଲାନା ତୋକିର ବିଷ ଓଗାଳିଛନ୍ତି। ବିଜେପିର ପୂର୍ବତନ ପ୍ରବକ୍ତାଙ୍କ ଦ୍ୱାରା ଦିଆଯାଇଥିବା ବକ୍ତବ୍ୟ ବିରୁଦ୍ଧରେ ସେ ଏକ ରାଲିରେ ପୁଣି ଥରେ ବିବାଦୀୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଇତେହାଦ ଏ ମିଲ୍ଲତ କାଉନସିଲର ସଭାପତି ଭାବେ ଏକ ରାଲିରେ ଅତ୍ୟନ୍ତ ବିବାଦୀୟ କଥା କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଲମା ପଢ଼ି ଇସଲାମ ଆପଣେଇ ନେବାକୁ କହିଛନ୍ତି। ସ୍ଥାନୀୟ ଇସଲାମିଆ ପଡ଼ିଆରେ ଏହି ବିରୋଧ ପ୍ରଦର୍ଶନ ପାଇଁ ରାଲି କରାଯାଇଥିଲା। ଏହି ରାଲିରେ ସେ କହିଥିଲେ ଯେ ଭାରତରେ ମୁସଲମାନମାନଙ୍କ ପ୍ରତି ପ୍ରବଳ ଅତ୍ୟାଚାର ହେଉଛି। ସେ ଧମକ ଦେଇଥିଲେ ଯେ ସାରା ବିଶ୍ୱରେ ସେ ଏ ସମ୍ପର୍କରେ ଜଣାଇବେ। ମୌଲାନା ତୌକିର ରାଜା ଦାବି କରିଥିଲେ ଇସଲାମ ହିଁ ସାରା ବିଶ୍ୱରେ ଶାନ୍ତି ସ୍ଥାପିତ କରିପାରିବ, କାରଣ ଇସଲାମରେ କେହି ଛୋଟ ବଡ଼ ନାହାନ୍ତି। ସେ କହିଛନ୍ତି ଯେ ଆସ ନରେନ୍ଦ୍ର ମୋଦି କଲମା ପଢ଼, ଆମେ ଆପଣଙ୍କୁ ମୁଣ୍ଡ ଉପରେ ବସାଇବୁ। ଆମେ ଆହ୍ଲା ବ୍ୟତୀତ ଆଉ କାହାକୁ ଡରୁନା। ଆମେ ଏହି ସରକାରଙ୍କୁ କୌଣସି ଦାବିପତ୍ର ଦେବୁ ନାହିଁ, କାରଣ ଏହି ସରକାର ଏବେ ଯାଏ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ମିଳିତ ଜାତିସଂଘରେ ଦାବିପତ୍ର ଦେବୁ। କିଛି ଲୋକ ଆମର ଘର ବାହୁଡ଼ା କରାଇବାକୁ ଚାହୁଁଛନ୍ତି, ହେଲେ ନରେନ୍ଦ୍ର ମୋଦି କଲମା ପଢ଼ି ମୁସଲମାନ ହୋଇଯାଆନ୍ତୁ, ଏପରି ପରିବେଶ ଆମେ ସାରା ଦେଶରେ ତିଆରି କରିବୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି। ତୌକିର ଏତିକିରେ ଅଟକି ଯାଇନାହାନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବଦନାମ କରୁଛନ୍ତି। ଅଗ୍ନିପଥ ପ୍ରସଙ୍ଗରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଦେଶର ଯୁବକମାନଙ୍କୁ ବର୍ବାଦ କରିବାର ଠିକା ନେଇଛନ୍ତି। ସେ କହିଛନ୍ତି ଯେ ଅଗ୍ନିପଥ ମାମଲାରେ ସାରା ଦେଶରେ ନିଆଁ ଲାଗିବା ନିଶ୍ଚିତ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।